ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆସିଛୁ ଭୁବନେଶ୍ୱରର ପ୍ରସିଦ୍ଧ ନନ୍ଦନକାନନ ଜୁଲୋଜିକାଲ ପାର୍କ ବୁଲିବାକୁ। ବାହାରି ପଡ଼ିଲୁ, ଆଉ କିଛି ସମୟ ପରେ ନନ୍ଦନକାନନରେ ପହଞ୍ଚିଗଲୁ। ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା ଥିଲା। ଟିକେଟ ନେଇ ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ। ଭିତରକୁ ପଶିବା ପରେ ଏକ ସୁନ୍ଦର ମ୍ୟାପ୍ ଦେଖିଲୁ। ସେଇ ମ୍ୟାପ୍ ଦେଖି ଆମର ନନ୍ଦନକାନନ ବୁଲିବା ଆରମ୍ଭ ହେଲା। ପ୍ରଥମେ ଦେଖିଲୁ ସୁନ୍ଦର ମୟୂର ଆଉ ଭିତରେ ବହୁତ ସୁନ୍ଦର ଜାଗା ଅଛି, ଦେଖିକି ବହୁତ ଖୁସି ଲାଗିଲା। ତାପରେ ଦେଖିଲୁ ହରିଣ। ତାପରେ ଆସିଲା ସବୁଠାରୁ ରୋମାଞ୍ଚକର ମୁହୂର୍ତ୍ତ। ବାଘକୁ ଏତେ ପାଖରୁ ଦେଖି ଟିକେ ଭୟ ମଧ୍ୟ ଲାଗିଲା। ବାଘର ଫଟୋ ଉଠାଇବା ସମୟରେ ବାଘ ପୁରା you turn ମାରିକି ପଳେଇଲା। ପରେ ଆମେ ହାତୀକୁ ଦେଖିଲୁ, ଦୁଇଟି ହାତୀ, ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ସିଂହଟି ଆରାମରେ ଶୋଇଥିଲା, ତାକୁ ଦେଖି ବହୁତ ମଜା ଲାଗିଲା। ସତ କହିବାକୁ ଗଲେ ଆଜିର ଦିନଟା ପୁରା ଏନ୍ଜୟ ହେଇଗଲା। ବହୁତ ସୁନ୍ଦର ପାର୍କ ଗୋଟେ ଅଛି। ସେଠାରେ ପାଣିରେ ଅଧମାନେ ଖେଳୁଥିଲେ। ସେମାନଙ୍କର ଦୁଷ୍ଟାମି ଦେଖି ସମସ୍ତେ ହସୁଥିଲେ ଆଉ କିଛି ଛୋଟ ପିଲା ଟିକେ ଡରୁଥିଲେ। ଉଜର କାମୁଡ଼େନି। ଏବେ ଆମେ ଚାଲନ୍ତୁ ଚିଲଡ୍ରେନ୍ସ ପାର୍କକୁ ଯିବା। ବହୁତ ସୁନ୍ଦର ଭାବରେ ପାର୍କଟି ତିଆରି ହୋଇଛି। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ହସୁଛନ୍ତି ଏବଂ ଖୁବ୍ ମଜା କରୁଛନ୍ତି। ସେମାନଙ୍କ ଖୁସି ଦେଖି ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ଛୋଟ ଛୁଆଙ୍କ ମନୋରଞ୍ଜନ ପାଇଁ ପ୍ରାୟ ଚିଲଡ୍ରେନ୍ସ ପାର୍କରେ ସମସ୍ତ ପ୍ରକାରର ଦୋଳିର ବ୍ୟବସ୍ଥା ଅଛି। ଛୋଟ ଛୋଟ ଛୁଆମାନେ ପୁରା ଖେଳକୁ ଏନ୍ଜୟ ସହିତ ଖେଳୁଛନ୍ତି। ଖସି ଆସିଲା ତଳକୁ, ଦେଖିପାରୁଥିବେ କେମିତି, ମାନେ ଛୋଟ ଛୋଟ ଛୁଆମାନେ ପୁରା ଖୁସି ହେଇଯିବେ। ଛୋଟ ଛୁଆଙ୍କୁ ଭିତରକୁ ନେଇକି ଯିବା ସହଜ, କିନ୍ତୁ ସେମାନେ ବାହାରକୁ ଆସିବା ପାଇଁ ନାରାଜ। ଏବେ ବୁଲାବୁଲି ସରିବା ପରେ ଆମେ ବାହାରି ଗଲୁ ଟିକେ ପଇଡ଼ ପାଣି ପିଇବା ପାଇଁ। ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଲାଗିଛି। ମାନେ ଯେଉଁ ରେଟ୍ରେ ଗରମ ହେଉଛି ତ ଆପଣମାନେ ଜାଣିପାରୁଥିବେ। ତଥାପି ଲୋକମାନଙ୍କର ଏତେ ଭିଡ଼ ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି। ତମକୁ ଆମେ ହାଇ ରିୟା, ହାଇ ଗାଇଜ୍। ହାଇ ହାଇ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବେ। ଏତେ ବୁଲାବୁଲି ପରେ ଟିକେ ପଇଡ଼ ପାଣି ପିଇବା। ଗରମ ଦିନରେ ଏହାର ମଜା ହିଁ ଅଲଗା। ଖରା ଯେମିତି ହେଉଛି, ଭୁବନେଶ୍ୱରର ପ୍ରସିଦ୍ଧ ଦହିବରା ନ ଖାଇ ଯିବା ବା କେମିତି? ଦହିବରାର ସ୍ୱାଦ ମଧ୍ୟ ଟିକେ ନେବା। ସୋ ଫାଇନାଲି ଭିଉଅର୍ସ, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।